ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଏକ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କଞ୍ଚା କଦଳୀର ଅନେକ ପ୍ରକାର ରେସିପି ତ ଆପଣମାନେ ଟେଷ୍ଟ କରିଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କଞ୍ଚା କଦଳୀର ଏକ ଡିଫରେଣ୍ଟ ରେସିପି। ଏହି ରେସିପିର ଟେଷ୍ଟ ଏତେ ବଢ଼ିଆ ଯେ ଆପଣମାନେ ଜାଣି ବି ପାରିବେନି ରେସିପିଟି କଞ୍ଚା କଦଳୀରୁ ପ୍ରସ୍ତୁତ ହୋଇଛି ବୋଲି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏହି ରେସିପିଟି ବନାଇବା ପାଇଁ ମୁଁ ଏଠି ଦୁଇଟି କଞ୍ଚା କଦଳୀ ନେଇଯାଇଛି। ମନେ ରଖନ୍ତୁ, ଏହି ରେସିପିଟି ପାଇଁ ଟିକେ ଟାଣ ଆଉ ଟିକେ ପାକଳ କଦଳୀ ବାଛି ନେବେ। ଏବେ କଦଳୀର ଚୋପାକୁ ଭଲ ଭାବରେ ଛଡ଼େଇ ତାକୁ ପତଳା ପତଳା କରି କାଟି ଦେଉଛି। ଦେଖିପାରୁଥିବେ, ମୁଁ ଏଠି କଦଳୀକୁ ଏମିତି ପିସ୍ରେ କାଟି ନେଇଛି। ଏବେ ସେଇ କଟା ହୋଇଥିବା କଦଳୀକୁ ଲୁଣ ପାଣିରେ ପକାଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାଦ୍ୱାରା କଦଳୀଟି କଳା ପଡ଼ିନଥାଏ। ମନେ ରଖନ୍ତୁ, କଦଳୀର ଯେକୌଣସି ରେସିପି ବି କରନ୍ତୁ, ପ୍ରଥମେ ତାକୁ କାଟି ଲୁଣ ପାଣିରେ କିଛି ସମୟ ପକାଇଦେବେ। ଏବେ ସେହି କଦଳୀକୁ ଲୁଣ ପାଣିରୁ ଛାଣି ସିଝେଇ ଦେଉଛି। ସିଝେଇଲା ସମୟରେ ମୁଁ କଦଳୀର ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି, କାରଣ ମସଲାରେ ଲୁଣ ପକାଇଲେ କଦଳୀଟା ଅଲଣା ଲାଗିଥାଏ। ଏଠି କଦଳୀ ହାଫ୍ ବଏଲ୍ ହେଲା ପର୍ଯ୍ୟନ୍ତ ସିଝାଉଛି। ବେଶୀ ସିଝେଇଲେ କଦଳୀ ଗୁଡ଼ାକ ଫ୍ରାଏ କଲାବେଳେ ଭାଙ୍ଗି ଯାଇପାରେ। ଏବେ ସେ କଦଳୀ ଗୁଡ଼ାକ ଛାଣି ଗୋଟେ ବାଉଲରେ ରଖିଦେଉଛି। ଏବେ ଏହି କଦଳୀକୁ ଫ୍ରାଏ କରିବା ପାଇଁ ବ୍ୟାଟର ପ୍ରସ୍ତୁତ କରିଦେଉଛି। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ଗୋଟେ ଚାମଚ ସୁଇଟ୍ ଚିଲି ସକ୍ସ କିମ୍ବା ତା ବଦଳରେ ଟିକେ ଅଦା ରସୁଣର ପେଷ୍ଟ ବନେଇ ଦେଇଦେବେ। ଏବେ ଏଥିରେ 3ରୁ 4 ଚାମଚ ଖାଇବା ତେଲ ଦେଇଦେଉଛି। ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଉଛି। ଏସବୁ ଦେଇସାରିଲା ପରେ ତାକୁ ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ସେଥିରେ ଦେଇଦେଉଛି ଗୋଟେ ଚାମଚ ଚାଉଳ ଗୁଣ୍ଡ ଓ ଗୋଟେ ଚାମଚ ବେସନ। ଚାଉଳ ଗୁଣ୍ଡ ଦେବା ଦ୍ୱାରା କଦଳୀର ଫ୍ରାଏଟି ବହୁତ କ୍ରିସ୍ପି ହୋଇଥାଏ। ଏବେ ଏସବୁକୁ କିଛି ପାଣି ଦେଇ ଭଲ ଭାବରେ ମିଶାଇ ଗୋଟେ ପତଳା ବ୍ୟାଟରଟେ ପ୍ରସ୍ତୁତ କରିଦେଉଛି। ଏବେ ସେଥିରେ ରଖିଥିବା ସିଝା କଦଳୀକୁ ଦେଇ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଫ୍ରାଏ କରିବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିଦେଉଛି। ସେଥିରେ କିଛି ରିଫାଇନ୍ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଏବେ ସେଥିରେ ଗୋଳା ହେଇକି ରଖାହେଇଥିବା କଦଳୀ ଗୁଡ଼ାକ ଗୋଟି ଗୋଟି କରି ମୁଁ ପକାଇ ଦେଉଛି। ମନେ ରଖନ୍ତୁ, ଆମର ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ନାହିଁ ତ କଦଳୀ ଗୁଡ଼ାକ ଭିତରୁ କଞ୍ଚା ରହି ଉପରୁ ପାଚିଯିବ। 2ରୁ 3 ମିନିଟ୍ ଗୋଟେ ପଟ ସାଇଡ଼୍ ପାଚିଲା ପରେ ଏବେ କଦଳୀକୁ ଓଲଟେଇ ଦେଉଛି। ଦୁଇ ପଟ ସାଇଡ଼୍କୁ ଏମିତି ଭଲ ଭାବରେ ଟିକେ କ୍ରିସ୍ପି କରି ଭାଜିଦେବେ। ଏବେ ଦୁଇ ପଟ କଦଳୀ ଭାଜି ସାରିଲା ପରେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଦେବା ଦ୍ୱାରା କଦଳୀ ଭଜାର ଟେଷ୍ଟ ପୁରା ଜବରଦସ୍ତ ହୋଇଥାଏ। ଏବେ ଏଗୁଡ଼ାକ ଭଲ ଭାବରେ ଭାଜି ହୋଇଗଲାଣି। ଏ ଯେଉଁ ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ତା'ର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତ ଏବେ ହେଇସାରିଲାଣି, ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିଦେବା। ଏହି ରେସିପିଟିକୁ ଆପଣ ସାଇଡ଼୍ ଆଇଟମ୍ କିମ୍ବା ସ୍ନାକ୍ସ ଭାବରେ ମଧ୍ୟ ନେଇପାରିବେ। ଏହାର ଟେଷ୍ଟ ବହୁତ ଜବରଦସ୍ତ ଆଉ ବହୁତ କ୍ରିସ୍ପି ମଧ୍ୟ। ଏହି ରେସିପିଟି ତ ମୋର ପର୍ସନାଲି ବହୁତ ହି ପସନ୍ଦ। ଆମ ଘରେ ବି ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ। ଆପଣମାନେ ଦେଖିକି ବି ଜାଣିପାରୁଥିବେ ଏ ରେସିପିଟା ବହୁତ ଟେଷ୍ଟି ହେଇଥିବ ବୋଲି। ତ ଏବେ ରେଡ଼ି ହେଇଗଲା ଆମର କ୍ରିସ୍ପି କ୍ରିସ୍ପି ବାନାନା ଫ୍ରାଏ ରେସିପି। ଆପଣମାନେ ବି ଏମିତି ଭାବରେ ପ୍ରସ୍ତୁତ କରି ଆପଣଙ୍କ ପରିବାର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରି ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thanks for your watching.